2021 ମସିହାରେ ଆମର ଶିକ୍ଷକ ପାଇଁ ନିଯୁକ୍ତି ବାହାରିଛି। ତ ସେଇ ଶିକ୍ଷକ ନିଯୁକ୍ତିରେ ବହୁତ ପୋଷ୍ଟ ଫିଲଅପ୍ ହେଇଛି, ତ 45% ବି ଫିଲଅପ୍ ହେଇନାହିଁ। ତ ଆମର ଦାବି ଫାଷ୍ଟ ଏଇଟା ରହୁଛି କି ଦାବି ମାନେ ଆଉ ଥରେ ବାହାର କରାଯାଉ, ପୋଷ୍ଟ ଆଉ ଥରେ ବାହାର କରାଯାଉ। ସେଇଥିରେ ଆଉ ଗୋଟେ ହେଲା କି ଯେଉଁ ରିଜର୍ଭେସନ୍ ବହୁତ ରହିଯାଉଛି, ଯାହାଦ୍ୱାରା ମାନେ ଜେନେରାଲ ଛୁଆ ଏତେ ପାଉନାହାନ୍ତି, ତ ତାକୁ କମ୍ କରିକି ଜେନେରାଲ ଛୁଆମାନଙ୍କୁ ବି ସେତିକି ଅଧିକାର ଦିଆଯାଉ ଯେତିକି ଏସ୍ଟିଏସ୍ସି ମାନଙ୍କୁ ଦିଆଯାଉ। ଅଛନ୍ତି ପିଲା ଅଛନ୍ତି, ଯେଉଁଟା କହିଲେ କି ଆମେ ଓଏସ୍ଟିଡି କ୍ଲିଅର୍ କରିସାରିଛୁ, ମାନେ ଆମେ ଗୋଟେ ଟିଚର୍ ପାଇଁ ଏଲିଜିବୁଲ୍ ହେଇସାରିଛୁ, ବାକି ଯେ ସିବିଡ଼ିଟା ହେଲା ସେଇଟା ରେଙ୍କ ହିସାବରେ କରାଯାଇଛି। ତ ତାକୁ ହଁ ଆମେ ମାନୁଛୁ କି ଦୁଇଟା ପେପର୍ ଅଛି, ତ ସେଇଟାରେ ରେଙ୍କ ହିସାବରେ ନିଅ, ତ କିଛି ଅଧିକା ଇଏ କରିବେ ନା। ଆମେ ଯେତେବେଳେ 2014 ମସିହାରୁ ପୋଷ୍ଟ ବାହାର ନଥିଲା, 7 ବର୍ଷ ଲାଗିଥିଲା, ଆମେ 125 ଦିନ ଷ୍ଟ୍ରାଇକ୍, 17 ଦିନ ହଙ୍ଗର ଷ୍ଟ୍ରାଇକ୍ କଲା, ପୋଷ୍ଟ ବାହାରିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଗୋଟିଏ ମାସ ଭିତରେ ଏକ୍ଜାମ୍ କରିଦେଲେ। ତେଣୁ ସେତେବେଳେ ଆମେ ଆସିକି ଷ୍ଟ୍ରାଇକ୍ କରୁଥିଲୁ, ପଢ଼ୁଥିଲୁ, ଗୋଟିଏ ମାସରେ ଆମେ ସେ ପ୍ରିପେୟାର ହେଇନଥିଲୁ, ଯାହା ବି ପ୍ରିପେୟାର ହେଇଥିଲୁ, କିନ୍ତୁ ଯେଉଁ ଆମର ଏକ୍ଜାମ୍ଟା କଲେ ସେଇଟା ଆମର ଯେଉଁ ସିପିଓଡ୍ ଲେବୁଲ୍ଟିକୁ ସେଟାକୁ ନେଟ୍ ଲେବୁଲ୍ କଲେ, ହିନ୍ଦୀ ସାଂସ୍କୃତ ପିଜି ଲେବୁଲ୍ କଲେ, ଆଉ ଯେଉଁ କୋଶ୍ଚିନ୍ ସବୁ ଆମର ଡବଲ୍ ଷ୍ଟେଟମେଣ୍ଟର କୋଶ୍ଚିନ୍ ଥିଲା, ଆଉ କମ୍ପ୍ୟୁଟର ଟ୍ରୁପି ଥିଲା, ଯାହାଦ୍ୱାରା ଆମର ଯେଉଁ ପିଲା ପାସ୍ କରିବା ଦ୍ୱାରା ପାସ୍ କରିପାରିଲା ନାହିଁ। ତେଣୁ ଆମର ଦାବି ଯେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ନୂଆ ଭ୍ୟାକେନ୍ସି 2021 ଭ୍ୟାକେନ୍ସି ସହିତ ନୂଆ ରିକ୍ରୁଟମେଣ୍ଟ କରନ୍ତୁ, ପ୍ଲସ୍ ଆମର ଯେଉଁ ଆକ୍ଚୁଆଲି ଯେଉଁ CBT ଏକ୍ଜାମ୍ ହେଉଛି, ଏଇଟା ଆକ୍ଚୁଆଲି ରେଙ୍କିଙ୍ଗ, କାହିଁକିନା ଆମେ OSSTET ଏକ୍ଜାମ୍ ଦେଇଯାଇଛୁ, ଯେଉଁଟାକି ଆମର ଟିଚର୍ ଏଲିଜିବିଲିଟି ଟେଷ୍ଟ, ସେଇଥିରେ ଆମେ ପାସ୍ ହେଇସାରିଛୁ। ଏଇ ରେଙ୍କିଙ୍ଗ ହେବା ମାନେ କିଏ କେଉଁଠି ଆମର ଯେଉଁ ନିଯୁକ୍ତି ଦିଆଯାଉ ସେଇ ରେଙ୍କିଙ୍ଗ ପାଇଁ ଏକ୍ଜାମ୍ ହେଉଛି, କିନ୍ତୁ ରେଙ୍କିଙ୍ଗ ପାଇଁ ଏମିତି ଏକ୍ଜାମ୍ କରାଯାଉଛି ଯେଉଁଟାକି ପିଲା ମାନେ କ୍ୱାଲିଫାଇ ବି କରିପାରୁନାହାନ୍ତି, ଏତେ ହାର୍ଡ଼ କୋଶ୍ଚିନ୍ ନେଟ୍ ଲେବୁଲ ଆଉ ଆମର PG ଲେବୁଲ କୋଶ୍ଚିନ୍ ହେଉଛି। ତେଣୁ ଆମର ଦାବି ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଆମର 150 ମାର୍କ ଅଛି ତାକୁ ପାସ୍ ମାର୍କ 30% 30 ମାର୍କ ରଖାଯାଉ, କାହିଁକିନା ସେମାନେ କୋଶ୍ଚିନ୍ ହାର୍ଡ଼ କରୁଛନ୍ତି।